ରନ୍ଧା ଖାଦ୍ୟ, ଡ୍ରେସ୍, ଖେଳଣା ଇତ୍ୟାଦି ଯୋଗାଇ ଦେଉଛନ୍ତି। କିନ୍ତୁ ଅସାଧୁ ସରକାରୀ କର୍ମଚାରୀଙ୍କ ଯୋଗୁଁ ଯୋଜନା ହେଉଛି ବାଟବଣା। ଶିଶୁଙ୍କୁ ମିଳୁନି ଏହାର ସୁଫଳ। ଛୁଆମାନେ ଆସନ୍ତୁ ବା ନ ଆସନ୍ତୁ, ପଢ଼ନ୍ତୁ ବା ନ ପଢ଼ନ୍ତୁ, କିଛି ପରବାୟ ନାହିଁ। ହେଲେ କାଗଜ କଲମରେ ପଡ଼ିଯାଉଛି ପିଲାଙ୍କ ଉପସ୍ଥାନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକର କିଛି ଅଙ୍ଗନବାଡ଼ି କେନ୍ଦ୍ରକୁ ଯାଇ ରିଆଲିଟି ଚେକ୍ କରିଛନ୍ତି ଆମ ପ୍ରତିନିଧି। ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର, ବାଟବଣା ଅଙ୍ଗନବାଡ଼ି, ଯେଉଁଠି ପଡ଼େ କୁନି କୁନି ଛୁଆଙ୍କର ମୂଳଦୁଆ, ସେହି ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକର ହାଲ ଏବେ ବେହାଲ। ନା ଅଛି ଭିତ୍ତିଭୂମି, ନା ପଢ଼ାଯାଉଛି ପାଠ। ପିଲା ଆସୁଛନ୍ତି, ଦିଦି ଆସୁନାହାନ୍ତି। ରନ୍ଧା ଖାଦ୍ୟ ଜାଗାରେ କଞ୍ଚା ଅଣ୍ଡା ଦେଇ ପିଲାଙ୍କୁ ଘରକୁ ପଠାଇ ଦେଉଛନ୍ତି କର୍ମୀ ଓ ହେଲ୍ପର। ଏ ଦୃଶ୍ୟ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ବନ୍ତ ଅଙ୍ଗନବାଡ଼ି କେନ୍ଦ୍ରର। ଏଠି ଅଙ୍ଗନବାଡ଼ି କର୍ମୀଙ୍କର ଦେଖା ନାହିଁ। ସକାଳ 6ଟାରୁ 9ଟା ପର୍ଯ୍ୟନ୍ତ ଅଙ୍ଗନବାଡ଼ି ଗୁଡ଼ିକ ଖୋଲା ରହିବାର ସମୟ, କିନ୍ତୁ 8:20 ପର୍ଯ୍ୟନ୍ତ ଆସିନାହାନ୍ତି ଅଙ୍ଗନବାଡ଼ି କର୍ମୀ। ସହାୟିକା ପିଲାଙ୍କୁ ଜଗିଛନ୍ତି, ପଢ଼ାଉଛନ୍ତି। ହେଲ୍ପର। ଆପଣ ଯୋଉ ଯେ ଅଙ୍ଗନବାଡ଼ି କର୍ମୀ, ହଁ। ସେ କୁଆଡ଼େ ଗଲେ? ଆସିନାହାନ୍ତି। ଆସୁନାହାନ୍ତି ଆପଣ? ଆସିନାହାନ୍ତି। କେଇଟା ବାଜିଲାଣି ବର୍ତ୍ତମାନ? ସମୟ କେଇଟା? 8:20। 8:20। କେତେଟା? 8:20। ଇଏ ହେଉଛି ବଡ଼ମୋହନପୁର ଅଙ୍ଗନବାଡ଼ି କେନ୍ଦ୍ର। 6ଟାରୁ ଆସିଛନ୍ତି ଛୁଆ, କିନ୍ତୁ ଦିଦି ଆସୁଛନ୍ତି 7:15ରେ। ମନ ଇଚ୍ଛା ପଡ଼ୁଛି ଉପସ୍ଥାନ। ପିଲା ଆସିଛନ୍ତି 16, ହେଲେ ଉପସ୍ଥାନରେ ପଡ଼ିଛି 26। ମାସ ଶେଷ 4 ଦିନ ଦିଦି ଆସିବେ ନାହିଁ ବୋଲି ଆଗୁଆ ସବୁ ପିଲାଙ୍କର ପ୍ରେଜେଣ୍ଟ ପଡ଼ିଯାଇଛି। ଏଠି କୌଣସି ଦିନ ମଧ୍ୟ ରନ୍ଧା ଖାଦ୍ୟ ଦିଆଯାଏ ନାହିଁ। ଆମର ହେଉଛି ଇଏ 35, 40 ରଖୁଛି, କିନ୍ତୁ ଆଉ ଯଦି 30, 35 ଏମିତି ଆଉ। କ୍ୟାମେରା କହୁଛି 15 ଜଣ ଆସୁଛନ୍ତି, ଆପଣ 30 କେମିତି କହୁଛନ୍ତି ଆଜ୍ଞା? ଆସୁଛନ୍ତି, ଆସିବେ ଆଉ। ଅଙ୍ଗନବାଡ଼ି ସମୟ ହେଉଛି ସକାଳ 6ଟାରୁ ଦିନ 9ଟା ଯାଏ, କିନ୍ତୁ ଏଠି ଅଙ୍ଗନବାଡ଼ି ଠିକ୍ ଅଧା ସମୟ ଚାଲେ। ଫିଟେ 7:30, 9ଟା ପୂର୍ବରୁ ଛୁଟି ହୁଏ। ସବୁଠାରୁ ବଡ଼ କଥା ହେଉଛି, ଏଠି ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଆଗୁଆ ପକାଯାଏ। ପଟ୍ଟାମୁଣ୍ଡାଇ ବ୍ଲକର ଦିହୁଡ଼ିପୁର ଅଙ୍ଗନବାଡ଼ି କେନ୍ଦ୍ର। ଏହାର ନିଜସ୍ୱ ଘର ନାହିଁ। ସ୍କୁଲ ବାରଣ୍ଡାରେ ହେଉଛି ପାଠପଢ଼ା। ଏଠି ମାସକରେ ଗୋଟିଏ ଦିନ ସମ୍ପୂର୍ଣ୍ଣ ଉପସ୍ଥାନ ପଡ଼େ। 5 ଜଣ ଛାତ୍ରଛାତ୍ରୀଙ୍କ ନାଁ ନାହିଁ, କିନ୍ତୁ ଶୂନ୍ୟ ଘରେ ପଡ଼ିଛି ପ୍ରେଜେଣ୍ଟ। ବାରଣ୍ଡାରେ ଘର ଦ୍ୱାର ନାହିଁ, ତାପରେ ଅଙ୍ଗନବାଡ଼ି ଘର ନାହିଁ। ଲୋକ ପିଲା ପଢ଼ିବା ଅସୁବିଧା। ମେଘ ପବନରେ ସେଦିନ ସ୍କୁଲ ଘରେ ବସିଲେ, ସେଦିନ ବି ଫେରିଗଲେ। ଆଉ କ'ଣ କରିବୁ? ପିଲା ବୋଝେଇ ହେଇଥିଲେ। ଏଇଭଳିଆ ଅସୁବିଧା ଇଏ ଆଉ। ପଟ୍ଟାମୁଣ୍ଡାଇର ଆଉ ଏକ ଅଙ୍ଗନବାଡ଼ି କେନ୍ଦ୍ର ହେଉଛି ସୁଜନପୁର। ଏଠାରେ ଦିଦି ମନ ଇଚ୍ଛା ଆସନ୍ତି। ତେଣୁ ତାଙ୍କ ସ୍ୱାମୀ, ଯିଏକି ଜଣେ ସରକାରୀ ଶିକ୍ଷକ, ସେ ବୁଝୁଛନ୍ତି ଅଙ୍ଗନବାଡ଼ି କଥା। ଆଉ ସହାୟିକା ନଥିବାରୁ ତାଙ୍କ ଝିଅ ପିଲାଙ୍କୁ ଜଗିଛନ୍ତି। ବୋଉ ଦେହ ଖରାପ ହେଇଛନ୍ତି, ମୁଁ ଆସିଛି ଆଜି। ବୋଉ